ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅନୁଭବଙ୍କର ପୋରିଘାଟ ଥାନାରେ ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ ପରେ ବର୍ତ୍ତମାନ ସମୟରେ କୋର୍ଟରେ ହାଜର ହୋଇଛନ୍ତି ବର୍ଷା। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଯାହା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷା ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ପାରିବାରିକ କଳହ ଯୋଗୁଁ ସେମାନେ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଥିଲେ। ତାହେଲେ ପ୍ରଥମେ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ହେବା ପାଇଁ ଦିଲ୍ଲୀର ପଟିଆଲା ହାଇକୋର୍ଟରେ ଏହି କେସ୍ଟିକୁ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସୁପ୍ରିମକୋର୍ଟକୁ ଯାଇଥିଲା। ତ ସୁପ୍ରିମକୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ନିଜର ଅସୁବିଧା କାରଣ ଦର୍ଶାଇ ଏହାକୁ କଟକ ବା ଓଡ଼ିଶାକୁ ସ୍ଥାନାନ୍ତରଣ କରିଥିଲେ, ଆଉ ଏହି କେସ୍ ବର୍ତ୍ତମାନ ସମୟରେ କଟକର ଫ୍ୟାମିଲି କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତାହେଲେ ଗତ କିଛି ଦିନ ହେବ ଅନୁଭବ ମହାନ୍ତି ଫ୍ୟାମିଲି କୋର୍ଟକୁ ବା କଟକର ଫ୍ୟାମିଲି କୋର୍ଟରେ ହାଜର ହୋଇଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ଏହି କୋର୍ଟକୁ ଆସୁନଥିଲେ। ତ ଆଜି ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ଡେଟ୍ ରହିଥିଲା, ତ ସେଥିପାଇଁ ଉଭୟ ବର୍ଷା ଓ ଅନୁଭବ ଦୁହେଁ କଟକର ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ତାହେଲେ ଯାହା ଜଣାପଡ଼ିଛି କି ଏହି କୋର୍ଟରେ ଦୁଇ ଜଣଙ୍କୁ ବୁଝାସୁଝା କରି ପୁଣି ଥରେ ଘର ସଂସାର କରିବା ପାଇଁ କୋର୍ଟ ବିଚାର କରୁଥିଲା ବେଳେ ଅନୁଭବ କିନ୍ତୁ ବର୍ଷାଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ବର୍ଷା ଅନୁଭବଙ୍କ ସହିତ ସାରା ଜୀବନ କଟାଇବା ପାଇଁ ଚାହୁଁଛନ୍ତି, ଆଉ ଏହିଭଳି ପରିସ୍ଥିତି ବର୍ତ୍ତମାନ ସମୟରେ କୋର୍ଟରେ ଆସିଛି। ଆଉ ଏହାଛଡ଼ା ଆପଣମାନେ ଜାଣିଥିବେ କି ଗତକାଲି ଅନୁଭବ ମହାନ୍ତି ବର୍ଷାଙ୍କ ବିରୁଦ୍ଧରେ କଟକର ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ କି ଘରେ କିଛି ଅଜଣା ବ୍ୟକ୍ତିମାନଙ୍କୁ ବର୍ଷା ପଶାଉଛନ୍ତି, ଆଉ ଏହାଦ୍ୱାରା ତାଙ୍କୁ ଓ ତାଙ୍କ ପରିବାର ଲୋକମାନଙ୍କୁ ବହୁତ ସାରା ବିପଦ ରହିଛି। ତ ନିଜର ସୁରକ୍ଷା କରିବା ପାଇଁ ପୋଲିସଙ୍କ ଠାରେ ଦାବି କରିଥିଲେ ଅନୁଭବ ମହାନ୍ତି। ଆଉ ଏହାଛଡ଼ା ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଗତ କିଛି ଦିନ ପୂର୍ବେ ଅନୁଭବ ଓ ତାଙ୍କ ପରିବାରଙ୍କ ବିରୁଦ୍ଧରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ କି ତାଙ୍କ ଶାଶୁଘର ଲୋକ ତାଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆଉ ଏଥିରୁ ରକ୍ଷା କରିବା ପାଇଁ ପୋଲିସ ପ୍ରୋଟେକ୍ସନ ସେ ମାଗିଥିଲେ, ଯାହାକି ପୋଲିସ ତାଙ୍କୁ ସେତେବେଳେ ସମୟରେ ଦେଇଥିଲା। ତ ଫ୍ରେଣ୍ଡସ୍, ବର୍ଷା ଓ ଅନୁଭବଙ୍କ ବିବାଦ ଆଗାମୀ ଦିନମାନଙ୍କରେ କେଉଁ ମୋଡ଼ ନେବ ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ଓ ଅନୁଭବ ପରସ୍ପରଠାରୁ ଆଗାମୀ ଦିନମାନଙ୍କରେ ଅଲଗା ହୋଇଯିବେ ନା ଏକାଠି ରହିବେ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।